ଆଜିର ଅନୁଚିନ୍ତା। ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଏକ ସୁନ୍ଦର ପୋଷାକ ବ୍ୟକ୍ତିତ୍ୱର ପରିବର୍ତ୍ତନ କରିପାରିବ, କିନ୍ତୁ ଏକ ସୁନ୍ଦର ଆଚରଣ ନିଜ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଆପଣଙ୍କର ଦକ୍ଷତା ଆପଣଙ୍କୁ ଶୀର୍ଷରେ ପହଞ୍ଚାଇପାରେ, କିନ୍ତୁ ସେଠାରେ ରହିବାକୁ ହେଲେ ଏକ ଭଲ ଚରିତ୍ରର ଆବଶ୍ୟକତା ରହିଛି। ନିଜର ଅତୀତକୁ ମନେ ରଖନ୍ତୁ, ବର୍ତ୍ତମାନକୁ ଗ୍ରହଣ କରନ୍ତୁ, ଭବିଷ୍ୟତ ଉପରେ ଭରସା ରଖନ୍ତୁ, କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁ ମୋଡ଼ ନେବ ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ ତାହା ଅବଶ୍ୟ କରନ୍ତୁ। ଶୁଭ ସକାଳ। ଜୟ ଶ୍ରୀକୃଷ୍ଣ। ଆମର ଅନୁଚିନ୍ତା ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।